ଜୟ ଜଗନ୍ନାଥ। ଆଜି ବହୁତ ଆନନ୍ଦର କଥା, ଆମେ ଆସନ୍ତା 13 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ କଥାମୃତ ଆମର ପ୍ରବକ୍ତା ଶ୍ରୀ ମାନସ ରଞ୍ଜନ ସିଂହ ଦ୍ୱାରା ପ୍ରଚାରିତ ହେବ। ଆମର ଓଡ଼ିଆ ଭାଇମାନେ ଯେମିତି ଜଗନ୍ନାଥ ବିଷୟରେ ବହୁତ କିଛି ଜାଣିବାର ଥିଲା, ସେ ପଣ୍ଡିତ ବର୍ତ୍ତମାନ ଆସି ଜଗନ୍ନାଥଙ୍କର ବିଷୟରେ ବହୁତ କିଛି ବୁଝେଇବେ। ଆମେ ଜଗନ୍ନାଥ ମନ୍ଦିରକୁ ଭଲେ ଯାଉଥିଲେ, କିନ୍ତୁ ଆମେ ଜଗନ୍ନାଥ ବିଷୟରେ କିଛି ଜାଣିପାରୁନଥିଲେ। ସିଏ ଆସିଲା ପରେ ଆମର ଜଗନ୍ନାଥ ମନ୍ଦିରର କୋଣେ କୋଣରେ କ'ଣ କ'ଣ ଅଛି, ଆଉ ଜଗନ୍ନାଥ କେବେଠୁ ଆମର ଏଠି ଅଛନ୍ତି, ଏସବୁ ବିଷୟ କହିବେ। ଆଉ ଆମର ଓଡ଼ିଆ ସମାଜର ସମସ୍ତ କଲ୍ୟାଣ ପାଇଁ ଆମେ ପ୍ରତିବର୍ଷ ତ ରାମକଥା କରୁଛୁ, ଆଉ ପ୍ରତିବର୍ଷ ଆମେ ଜଗନ୍ନାଥ ବି କଥା କରିବାକୁ ଚାହୁଁଛୁ। ଆଉ ଆମର ଏ ଯେଉଁ ମନ୍ଦିର କେମିତି ଉନ୍ନତିରୁ ଉନ୍ନତି ହେବ, ସମସ୍ତ ଓଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଏଠାରେ ସମସ୍ତେ ଆସି ସହଯୋଗ କରି ହାତକୁ ହାତ ମିଳେଇ ଆଗକୁ ବଢ଼ିବା। ଜୟ ଜଗନ୍ନାଥ। କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କେବେ ଆରମ୍ଭ ହେବ? ବର୍ତ୍ତମାନ ଆମର 13/12/2019 ଠାରୁ ଆରମ୍ଭ ହୋଇ 16/12/2019 ସମାପ୍ତ ହେବ, ପୂର୍ଣ୍ଣାହୁତି ହେବ। ଏ ପୂର୍ଣ୍ଣାହୁତିରେ ଆମେ ନୂତନ ମନ୍ଦିର ଗୋଟିଏ ନିର୍ମାଣ କରିବାକୁ ଯାଉଛୁ। ସେ ମନ୍ଦିରର ନାମ ହେଉଛି ମହାକାଳେଶ୍ୱର। ମହାକାଳେଶ୍ୱର ସେଦିନ ପୂର୍ଣ୍ଣ ଆମର ମନ୍ଦିରର ଶିଳାନ୍ୟାସ ହେବ। ବହୁତ ବିଶିଷ୍ଟ ଲୋକ ଆସି ଆମର ଏ ମନ୍ଦିରରେ ଯୋଗ ଦେବେ ବୋଲି ମୁଁ